ବ୍ୟାଟେରୀ ଚୋରକୁ ଧରି ଗାଁରେ ବସିଲା କଙ୍ଗାରୁକୋର୍ଟ କଙ୍ଗାରୁକୋର୍ଟରେ ଚୋରକୁ ପ୍ରବଳ ମାଡ଼ ଯାହାର ଭିଡ଼ିଓ ଭାଇରାଲ୍ ହୋଇଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଜରକ ଗାଁରେ ଶନିବାର ରାତିରେ ଏକ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ଜଣଙ୍କ ସହ ଏକ ବାଇକ୍କୁ ଲୋକମାନେ ଧରିଥିଲେ ଘଟଣାସ୍ଥଳରୁ ଅନ୍ୟ କେତେଜଣ ଚୋର ଖସି ପଳାଇ ଯାଇଥିଲେ କଙ୍ଗାରୁକୋର୍ଟରେ ଧରାପଡ଼ିଥିବା ଚୋରକୁ ପ୍ରବଳ ମାଡ଼ ମାରିଥିଲେ ଲୋକ ସକାଳେ ଟ୍ରାକ୍ଟର ମାଲିକ ମହୁଲଡିହା ଥାନାକୁ ଖବର ଦେବା ପରେ ଲୋକମାନେ ଚୋର ସହିତ ଚୋରି ବ୍ୟାଟେରୀ ଓ ବାଇକ୍କୁ ଥାନାକୁ ନେଇଥିଲେ ଧରାପଡ଼ିଥିବା ଚୋର ଜଣକ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖୁଣ୍ଟାପୋସି ଗାଁର ସୁଚାରୁ ପାତ୍ରଙ୍କ ପୁଅ ସୁଶୀଲ ପାତ୍ର ବୋଲି ଜଣାପଡ଼ିଛି ମହୁଲଡିହା ଥାନା ପୋଲିସ ସେ ସୁଶୀଲକୁ ଥାନାରେ ଅଟକ ରଖି ଏ ଚୋରି ସହିତ ଆଉ କିଏ ସମ୍ପୃକ୍ତ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି